प्रीमियर लीग चयनित संस्करण 28वां मैच रे आज सारदारे कोलकाता नाइट राइडर्स और रॉयल चैलेंजर्स बैंगलोर मुहांमुही हेबे। उभय दल पई प्रथम राउंड रो शेष मैच होइतिबारु विजय उद्यम करिबे एवं दुईटी दल भल फॉर्म रे रहितिबारु मैच संघर्षपूर्ण हेबाने आशा करा जाउछि। आज दिनेश कार्तिक अधीन रे कोलकाता नाइट राइडर्स रॉयल चैलेंजर्स बैंगलोर को भेटिबाकु जाउछि। कोलकाता नाइट राइडर्स चलित वर्ष 6टी मैच रु 4टी रे विजय और 2टी रे पराजय सह 8 पॉइंट पाइछि। दल शेष दुई लीग मैच रे चेन्नई सुपर किंग्स और किंग्स एकादश पंजाब विपक्ष रे जेउभलि भाबे अप्रत्याशित विजय हासिल करबा पई दल शेष दुई लीग मैच रे चेन्नई सुपर किंग्स और किंग्स एकादश पंजाब विपक्ष रे जेउभलि भाबे अप्रत्याशित विजय हासिल करबा दल पई ए उत्साहपूर्ण रहिछि। ବ୍ୟାଟିଂ ଲାଇନ୍ ଅଫ୍ ଗତଥର ଅପେକ୍ଷା ଅଧିକ ଶକ୍ତିଶାଳୀ ଦେଖାଯାଉଛି। ଅଧିନାୟକ ଦିନେଶ କାର୍ତ୍ତିକଙ୍କ ଚମତ୍କାର ବ୍ୟାଟିଂ ଦଳର ମନୋବଳକୁ ଉଚ୍ଚ କରିଛି। ଓପନର ଶୁଭମନ ଗିଲ୍ ବୋଲିଂରେ ଭଲ ପ୍ରଦର୍ଶନ କରୁଥିବା ବେଳେ ପ୍ୟାଟ୍ କମିନ୍ସ, ସୁନୀଲ ନାରାୟଣ ପ୍ରମୁଖ ଭଲ ପ୍ରଦର୍ଶନ କରିଛନ୍ତି। ଶେଷ ମ୍ୟାଚ୍ରେ ଫାଷ୍ଟ ବୋଲର ଏମ୍ ପ୍ରସିଦ୍ କ୍ରିଷ୍ଣା ମଧ୍ୟ ଭଲ ବୋଲିଂ କରିଥିବା ବେଳେ ଆଣ୍ଡ୍ୟୁ ରସେଲ ଆହତ ହୋଇଥିଲେ। ରସେଲଙ୍କ ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ ଚମକ ଦେଖିବାକୁ ମିଳିନଥିଲେ ମଧ୍ୟ ଆହତ ପାଇଁ ଆର୍ସିବି ବିପକ୍ଷରେ ଖେଳିବା ନେଇ ଆଶଙ୍କା ରହିଛି। କେକେଆର୍ର ବଡ଼ ଦୁର୍ବଳତା ହେଉଛି ସ୍ପିନ୍ ବିଭାଗର ଗଭୀର ଅଭାବ। ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଜିର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବାକୁ ଯାଉଛି। ଏଥିପାଇଁ ବିରାଟ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇବ। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ୍ ଚ୍ୟାଲେଞ୍ଜର୍ସ 6ଟି ମ୍ୟାଚ୍ରୁ 4ଟିରେ ବିଜୟ ଓ 2ଟିରେ ପରାଜୟ ସହ 8 ପଏଣ୍ଟ ପାଇଛି। ଶେଷ ମ୍ୟାଚ୍ରେ ଦଳ ଚେନ୍ନାଇ ସୁପର କିଙ୍ଗସ୍କୁ 37 ରନ୍ରେ ପରାଜିତ କରିଥିଲା। ତେବେ ଦଳ ଏଥର ପୁରା ଦମଦାର ଖେଳିବା ପାଇଁ ମଇଦାନକୁ ଓହ୍ଲାଇବେ। ତେବେ ଶେଷ ମ୍ୟାଚ୍ରେ ବିରାଟ ଅପରାଜିତ ରହି 90 ରନ୍ର ଇନିଂସ ଖେଳିଥିଲେ। ବିରାଟ ଫର୍ମକୁ ଫେରିଥିବା ବେଳେ ଦଳ ପାଇଁ ଉତ୍ସାହ ବହୁଗୁଣରେ ବଢ଼ିଯାଇଛି। ଓପନର ଦେବଦତ୍ତ ପାଡିକଲ ଓ ଶୁଭମ ଦୁବେ ମଧ୍ୟ ଉପଯୋଗୀ ରନ୍ କରିବାରେ ସକ୍ଷମ ହୋଇଛନ୍ତି। ବୋଲିଂରେ ନବଦୀପ ସାଇନି, କ୍ରିସ୍ ମୋରିସ୍, ୱାଶିଂଟନ ସୁନ୍ଦର, ଯଜୁବେନ୍ଦ୍ର ଚହଲ ପ୍ରମୁଖ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ଦଳର ବ୍ୟାଟିଂ ବିଭାଗର ସମସ୍ୟା ଦୂର ହୋଇଛି। ବୋଲିଂ ବିଭାଗର ଦଳ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରୁଛି। ଦଳ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରି ପଏଣ୍ଟ ଟେବୁଲ୍ରେ ଉପରକୁ ଉନ୍ନୀତ ହେବା ନେଇ ଲକ୍ଷ୍ୟ ରଖିଛି। ତିନିଥର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଟାଇଟଲ ଜିତିପାରୁନଥିବାରୁ ଏଥର ବିରାଟ ବାହିନୀ ଟିମ୍ ପ୍ରତି ଅଧିକ ଗୁରୁତ୍ୱ ଦେଇଛି। ଦଳର ବ୍ୟାଟିଂ ଖରାପ ଥିବାବେଳେ ଏଥିପ୍ରତି କିଛି ନୂଆ ରଣନୀତି ହୋଇଛି ଓ ସୁଫଳ ମଧ୍ୟ ପ୍ରଦାନ କରୁଛି। ପେସ୍ ବୋଲର ଈଶ୍ୱର ଉଦାନୀ, ସାଇନି ଏବଂ ଅଭିଜ୍ଞ ଯୁଜବେନ୍ଦ୍ର ଚହଲ ପ୍ରତିପକ୍ଷ ବ୍ୟାଟ୍ସମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥର ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ। ଗତକାଲି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ପ୍ରଥମ ମ୍ୟାଚ୍ଟି ରାଜସ୍ଥାନ ରୟାଲ୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଟସ୍ ଜିତି ସନ୍ରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ କରି 4 ୱିକେଟ୍ରେ 158 ରନ୍ କରିଥିବା ବେଳେ ରାଜସ୍ଥାନ ରୟାଲ୍ସ 5 ୱିକେଟ୍ ହରାଇ 169 ରନ୍ କରି ମ୍ୟାଚ୍ଟିକୁ ଜିତି ନେଇଥିଲା। ଏବଂ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ପରାସ୍ତ କରି ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଶୀର୍ଷରେ ପହଞ୍ଚିଛି। ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 4 ୱିକେଟ୍ ହରାଇ 162 ରନ୍ କରିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ ହରାଇ 163 ରନ୍ କରି ମ୍ୟାଚ୍ଟିକୁ ଜିତି ନେଇଥିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।